ସମୟରେ କଟକରୁ ଅମିତ ଶାହାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ସମୟରେ ବାହାରି ସାରିଛନ୍ତି। ଆଉ ମାତ୍ର 15-20 ମିନିଟ୍ ଭିତରେ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିବେ। ଏବଂ ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ଯେଉଁ ଆଜାଦି କା ଅମୃତ ମହୋତ୍ସବ ଯେଉଁ ପାଳନ କରାଯିବ ଏବଂ ସ୍ୱାଧୀନତାର 75 ବର୍ଷରେ ସାରା ଦେଶରେ ଆଜାଦି କା ଅମୃତ ମହୋତ୍ସବ ପାଳନ କରିବା ପାଇଁ ପ୍ରଧାନମନ୍ତ୍ରୀ ଯେଉଁ ନାରା ଦେଇଛନ୍ତି, ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ପୁରା ବିଜେପି କାର୍ଯ୍ୟାଳୟ ତ୍ରିରଙ୍ଗାମୟ ହୋଇଯାଇଛି। ଏବଂ ବିଶେଷ ଭାବରେ ଆପଣ ଦେଖୁଛନ୍ତି ଯେ ସମସ୍ତେ ବର୍ତ୍ତମାନ ସମୟରେ ହାତରେ ତ୍ରିରଙ୍ଗା ଧରି ବର୍ତ୍ତମାନ ସମୟରେ ଯେଉଁ ଅମିତ ଶାହାଙ୍କୁ ସ୍ୱାଗତ କରିବା ପାଇଁ ବର୍ତ୍ତମାନ ସମୟରେ ପ୍ରସ୍ତୁତ ହେଉଛନ୍ତି। ଏବଂ ରାଜ୍ୟ କାର୍ଯ୍ୟାଳୟରେ ଶାହାଙ୍କୁ ସ୍ୱାଗତ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରସ୍ତୁତି ମଧ୍ୟ ହୋଇଛି। ପାରମ୍ପରିକ ନାଚ ଗୀତଠୁ ଆରମ୍ଭ କରିକି ବିଶେଷ ଭାବରେ ଆଦିବାସୀ ଲୋକଙ୍କର ଝଲକ ମଧ୍ୟ ବର୍ତ୍ତମାନ ସମୟରେ ପାର୍ଟି କାର୍ଯ୍ୟାଳୟରେ ଦେଖିବାକୁ ମିଳୁଛି। କାହିଁକିନା ଆପଣ ଜାଣିଛନ୍ତି ଯେ ଦ୍ରୌପଦୀ ମୁର୍ମୁଙ୍କୁ ମହାମହିମ ପଦବୀରେ ବସାଇବା ପରେ କେନ୍ଦ୍ର ସରକାରଙ୍କ ପ୍ରତି ଯେଉଁଭଳି ଭାବରେ ଆଦିବାସୀ ଲୋକଙ୍କର ଯେଉଁଭଳି ଭାବରେ ସମ୍ମାନ ବଢ଼ିଛି ଏବଂ ସେମାନେ ନିହାତି ଭାବରେ ତାଙ୍କୁ ସ୍ୱାଗତ ଜଣାଇବେ। ଏବେ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ବିଭିନ୍ନ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି। ଯେହେତୁ ବର୍ଷା ପ୍ରବଳ ମାତ୍ରାରେ ହେଉଥିଲା, ରାଜ୍ୟ କାର୍ଯ୍ୟାଳୟରେ ଢେର ଭିଡ଼ ଦେଖିବାକୁ ମିଳିଥିଲା। ଏହା ଭିତରେ ବର୍ଷା ସତ୍ତ୍ୱେ ବି ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେତେବେଳେ କଟକରୁ ବର୍ତ୍ତମାନ ସମୟରେ ପ୍ରଜାତନ୍ତ୍ରର ଯେଉଁ ଇଣ୍ଡୋର ଷ୍ଟାଡିୟମରୁ ପ୍ରଜାତନ୍ତ୍ରର ଯେଉଁ 75 ବର୍ଷ ପୂର୍ତ୍ତି ଅଭିଷେକ ଯେଉଁ ଫଙ୍କସନ୍ ଥିଲା ସେଠି ଯୋଗଦେଇ ସାରିବା ପରେ ବର୍ତ୍ତମାନ ସମୟରେ ସେ ରାଜ୍ୟ କାର୍ଯ୍ୟାଳୟ ବିଜେପିର ରାଜ୍ୟ କାର୍ଯ୍ୟାଳୟକୁ ଆସୁଛନ୍ତି। ଏବଂ ବିଶେଷ ଭାବରେ ବର୍ତ୍ତମାନ ସମୟରେ ଯାହା କୁହାଯାଉଛି ଯେ ଆଜାଦି କା ଅମୃତ ମହୋତ୍ସବ ପାଳନରେ ସେ କର୍ମୀମାନଙ୍କୁ ଉଦ୍ବୋଧନ ଦେବେ ଏବଂ ବିଶେଷ କରିକି ଯେଉଁମାନେ ତାଙ୍କ ସହିତ ଯେଉଁ ଯୁବକମାନେ କାମ କରୁଛନ୍ତି, ଭାରତୀୟ ଜନତା ପାର୍ଟିର ଯେଉଁ ନେତା କର୍ମୀମାନେ କାମ କରୁଛନ୍ତି ସେମାନଙ୍କୁ ଉତ୍ସାହିତ କରିବେ ଏବଂ ପ୍ରତ୍ୟେକ ଘରେ ଘରେ ତ୍ରିରଙ୍ଗା ଲଗାଇବା ପାଇଁ କହିବେ ଏବଂ ଆଉ କିଛି ଗୁରୁମନ୍ତ୍ର ମଧ୍ୟ ଦେଇପାରନ୍ତି। କିନ୍ତୁ ତା ପୂର୍ବରୁ ରାଜ୍ୟ କାର୍ଯ୍ୟାଳୟର କନଫରେନ୍ସ ହଲ୍ରେ ଗୋଟିଏ ରୁଦ୍ଧଦ୍ୱାର ବୈଠକ ବସିବ ଯେଉଁଥିରେ କୋର୍ କମିଟି ଲୋକ ସାମିଲ ହେବେ ଏବଂ ବିଶେଷ ଭାବରେ ସେମାନଙ୍କ ସହିତ ବିଶେଷ କରିକି ଆଲୋଚନା କରାଯିବ। ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଇଏ ସିଧାସଳଖ ଯେଉଁ ବିଜେପି ରାଜ୍ୟ କାର୍ଯ୍ୟାଳୟର ରାସ୍ତା ଉପରେ ଦୃଶ୍ୟ ପ୍ରତିକ୍ରିୟା ନେବା କେମିତି ଦେଖୁଛନ୍ତି ଯେ ଶାହାଙ୍କୁ ସ୍ୱାଗତ କରିବା ପାଇଁ ବ୍ୟାପକ ଆୟୋଜନ ହୋଇଛି, ଯେ ଶାହା ଆଜାଦି କା ଅମୃତ ମହୋତ୍ସବର ଉତ୍ସବରେ ସାମିଲ ହେବେ, ଉଦ୍ବୋଧନ ଦେବେ, କେତେ ପ୍ରଭାବ ପକାଇବ ବିଜେପି କର୍ମୀ ନେତା? ସମଗ୍ର ଓଡ଼ିଶା ଅମିତ ଶାହାଜୀଙ୍କର ଆଜିର ଆଗମନକୁ ଅପେକ୍ଷା କରିଛି। ଭାରତୀୟ ଜନତା ପାର୍ଟି ସମଗ୍ର ଓଡ଼ିଶାରେ ଯେତେ କାର୍ଯ୍ୟକର୍ତ୍ତା ଅଛନ୍ତି ସମସ୍ତେ ଅପେକ୍ଷା କରିଛନ୍ତି ଆଜି ଦିନ ପାଇଁ। କାଲି ଯଦି ଆପଣମାନେ ଦେଖିଥିବେ, କାଲି ରାତି 1:30 ପରେ ଯେତେବେଳେ ଶାହାଜୀଙ୍କର ହେଲିକପ୍ଟର ଲ୍ୟାଣ୍ଡିଂ କଲା ଏୟାରପୋର୍ଟରେ, ସେତେବେଳେ ବି ଆପଣ ଦେଖିଥିବେ ହଜାର ହଜାର କାର୍ଯ୍ୟକର୍ତ୍ତା ସେଠି ସ୍ୱାଗତ କରିବା ପାଇଁ ରାତି 1:30 ପର୍ଯ୍ୟନ୍ତ ଅପେକ୍ଷାରେ ଥିଲେ। ଏବଂ ଆଜି ଆପଣ ଏଠି ଯେଉଁ ମାହୋଲ ଦେଖୁଛନ୍ତି, ଏ କେବଳ ମାହୋଲ ନୁହେଁ, ଏ କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଗୋଟେ ଉତ୍ସାହର ଲହରୀ ଖେଳିଛି ଯେଉଁଟାକି କୋଷ୍ଟାଲ ବେଲ୍ଟରେ ଆଗାମୀ ଦିନରେ ଯେତିକି ପ୍ରଭାବ ପକାଇବ ତାଠାରୁ ଆହୁରି ଅଧିକ ପଶ୍ଚିମ ଓଡ଼ିଶାଠୁ ଆରମ୍ଭ କରି ସମଗ୍ର ଓଡ଼ିଶାର ଆର ଗୋଟେ ସାଂଗଠନିକ ଭିତ୍ତିଭୂମିର ସଂରଚନାକୁ ତିଆରି କରିବା ପାଇଁ ଯାଉଛି।